ନମସ୍କାର ଓଡ଼ିଶା। ଆଜି ହେଉଛି ନଭେମ୍ବର ମାସ 4 ତାରିଖ ମଙ୍ଗଳବାର। ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟକୁ ଫେରୁଛି ଶୀତ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ପ୍ରତୀକ୍ଷାର ଅନ୍ତ ଘଟାଇ ଶୀତ ଋତୁ ପୁଣି ଥରେ ରାଜ୍ୟକୁ ଫେରୁଛି। ଗତ କିଛି ଦିନ ହେବ ଅନୁଭୂତ ହେଉଥିବା ଗୁଳୁଗୁଳିରୁ ମୁକ୍ତି ମିଳିବାର ସମୟ ଆସିଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ଏବଂ ଥଣ୍ଡା ବାୟୁର ପ୍ରଭାବ ହେତୁ ଏହି ପରିବର୍ତ୍ତନ ଦେଖାଦେଇଛି। ଫଳରେ ଗତ 2 ଦିନ ମଧ୍ୟରେ ରାଜ୍ୟର ରାତ୍ରି ତାପମାତ୍ରାରେ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ରେକର୍ଡ ହୋଇଛି। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଏହି ହ୍ରାସ ଆହୁରି ବୃଦ୍ଧି ପାଇ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ଏହା କିଛି ସ୍ଥାନରେ ପ୍ରକୃତ ଶୀତର ଅନୁଭୂତି ଆଣିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ସକାଳୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସମୁଦାୟ 30ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ଏବଂ 11ଟି ଜିଲ୍ଲାରେ ପ୍ରବଳ ଶୀତ ପଡ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, କେଉଁ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବ ଏବଂ କେଉଁ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, ତା ସହିତ କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ଶୀତ ପଡ଼ିବ ଏବଂ ରାଜ୍ୟର ତାପମାତ୍ରା କେତେ ରହିବ, ତା ସହିତ ରାଜ୍ୟରେ ଶୀତ ବଢ଼ିବାକୁ ନେଇ ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଇଛି, ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଆମ ଚ୍ୟାନେଲ ଜି ନ୍ୟୁଜ୍ ଅପଡେଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ପାଣିପାଗ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜିର ପାଣିପାଗ ଅପଡେଟ୍ ଉପରେ ନଜର ପକାଇନେବା। ଚଳିତ ବର୍ଷ ଶୀତ ଋତୁର ଅବଧିକୁ ନେଇ ପାଣିପାଗ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରିଛି। ଏଥର ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ସାଧାରଣତଃ ଅକ୍ଟୋବର ଏବଂ ନଭେମ୍ବର ମାସକୁ ବାତ୍ୟାର ମାସ କୁହାଯାଏ। ଏହି ସମୟରେ ବିଭିନ୍ନ ପାଣିପାଗ ନିୟାମକ ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ମାତ୍ରା ଅଧିକ ରହୁଛି। ଅଧିକ ଆର୍ଦ୍ରତା ହେତୁ ଥଣ୍ଡା ପବନର ପ୍ରଭାବ କମିଯାଏ ଏବଂ ଗୁଳୁଗୁଳି ଅନୁଭୂତ ହୁଏ। ଏହି କାରଣରୁ ସାରା ରାଜ୍ୟରେ ଶୀତ ଆସିବାରେ ବିଳମ୍ବ ହୋଇଛି। ତେବେ ବର୍ତ୍ତମାନ ଜାଣିନେବା ଆଜି ପାଇଁ ସବୁ କେଉଁ କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ, କେଉଁ କେଉଁ ଜିଲ୍ଲାରେ ପାଗ ମେଘୁଆ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଆଜି ପ୍ରବଳ ଶୀତ ପଡ଼ିବ ବୋଲି କୁହାଯାଇଛି। ତେବେ ପ୍ରଥମେ ଜାଣିବା ଯେଉଁ ସମୁଦାୟ 30ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ଉକ୍ତ 30ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ଏବଂ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବ। ତା ସହିତ ଏହି ସମସ୍ତ ଜିଲ୍ଲାରେ ଆଜି ପାଇଁ କୌଣସି ବର୍ଷାର ସମ୍ଭାବନା ନାହିଁ ବୋଲି କୌଣସି ୱାର୍ଣ୍ଣିଂ ଜାରି କରିନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେହି 30ଟି ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏହା ପରେ ଜାଣିବା କେଉଁ 11ଟି ଜିଲ୍ଲାରେ ପ୍ରବଳ ଶୀତ ପଡ଼ିବ ବୋଲି କୁହାଯାଇଛି। ଉକ୍ତ 11ଟି ଜିଲ୍ଲାରେ ପ୍ରବଳ ଶୀତ ପଡ଼ିବା ସହିତ ଏହି ସମସ୍ତ ଜିଲ୍ଲାରେ କୁହୁଡ଼ିଆ ପାଗ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେହି 11ଟି ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଭଦ୍ରକ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଓ ଆପଣଙ୍କ ଜିଲ୍ଲାରେ ପାଗ ଓ ଶୀତର ପ୍ରଭାବ କିଭଳି ରହିଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ସବୁଦିନ ଏମିତି ପାଣିପାଗ ସମ୍ବନ୍ଧିତ ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପାଣିପାଗ ଅପଡେଟ୍ ପାଇପାରିବେ।